ସେମାନେ ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଯେଉଁ ପ୍ରେୟାର କରିଥିଲେ ତାକୁ ମାନ୍ୟବର ବୋର୍ଡ଼ ତାକୁ ରିଜେକ୍ଟ କଲେ ଆଜି, ଏବଂ ଆମେ ଜଣେଇଛୁ ଯେ SIT ଯେତେବେଳେ ରିମାଣ୍ଡରେ ନେଇଥିଲେ ସେତେବେଳେ କିଭଳି CCL ଉପରେ ସେମାନେ ତାକୁ ଟର୍ଚର୍ କରିଥିଲେ ସେ ସମ୍ପର୍କରେ ଆମେ ଜଣେଇଛୁ। ତାର ବିଚାର ମଧ୍ୟ 20 ତାରିଖକୁ ରଖାଯାଇଛି। କୌଣସି କାରଣବଶତଃ ମଧ୍ୟ ଆଇନରେ ଯେଉଁ ଜିନିଷ ନାହିଁ, ମାନେ ଯେଉଁ ଜିନିଷ ଆଉ ଯେଉଁ ଅଧିକାର ଦିଆଯାଇ ନାହିଁ ଯାହାଙ୍କୁ, ସେ ଯଦି ତା'ର ତାକୁ ଓଭର ରାଇଡ଼ କରିବାକୁ ଚେଷ୍ଟା କରିବେ ତେବେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆବେଦନ କରିବୁ। ଯେମିତି ରିମାଣ୍ଡରେ ଡାକି ନେଇ ତାଙ୍କୁ ଆକ୍ରମଣ କରିବା ବା ତାଙ୍କୁ ଭୟଭୀତ କରାଇବା, ଭୟଭୀତ କରାଇ ତାଙ୍କଠାରୁ କିଛି ତାଙ୍କର ଇଏ ନେବା, ମତ ନେବାକୁ ଚେଷ୍ଟା କରିବା, ଏସବୁ ଭାରି ସାଂଘାତିକ ଜିନିଷ। ତେଣୁ ଜଷ୍ଟିସ୍ ସମସ୍ତଙ୍କ ପାଇଁ ରହିଛି, ନ୍ୟାୟ ସମସ୍ତଙ୍କ ପାଇଁ ରହିଛି। ତେଣୁ ଆମେ ଆବେଦନ କରିଛୁ ତା'ର ବିଚାର କରିବା ପାଇଁ, ଏବଂ CCLଙ୍କ ଉପରେ ଯେଉଁ ଆକ୍ରମଣ, ମାନେ ଯେଉଁ ପ୍ରକାର ତାଙ୍କୁ ଇଏ କରାହେଇଛି, SIT ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ତା ଉପରେ ମଧ୍ୟ ବିଚାର ହେବ। ଉପରେ ଯେଉଁ ହିୟରିଂ ହେଇଥିଲା ତାରି ଉପରେ ସେ CCL ସହମତି ରଖିଲା ନାହିଁ ବ୍ରେନ୍ ମ୍ୟାପିଂ ପାଇଁ, ଲିଖିତ ଆକାରରେ ମଧ୍ୟ ଦେଲା ଯେ ନାହିଁ ମୁଁ ବ୍ରେନ୍ ମ୍ୟାପିଂ ସହଯୋଗ କରିବି ନାହିଁ। ଆମ ତରଫରୁ ଆଜି LVA ଆବେଦନ କରାଯାଇଅଛି, ଲେୟର୍ଡ଼ ଭଏସ୍ ଆନାଲିସିସ୍, ଏଇଟା ପରବର୍ତ୍ତୀ ସମୟରେ ଶୁଣାଣି ହେବ। 20 ତାରିଖ ବର୍ତ୍ତମାନ ରଖାଯାଇଛି। ଆଚ୍ଛା, ପ୍ରତିପକ୍ଷ ଓକିଲ ଆଉ ଅଭିଯୁକ୍ତକୁ ନିର୍ଯାତନା ଦେବା ରିମାଣ୍ଡ ନେଇକି ସେମାନେ ସେ ସମ୍ପର୍କରେ ରିପୋର୍ଟ ସଂଗ୍ରହ କରାଯିବ। ନାଇଁ, ସେଥିପାଇଁ ଏନକ୍ୱାରି କରାହେଇକି ରିପୋର୍ଟ ଆସିବ। କିଏ ସାର୍ ଇନକ୍ୱାରି କରିବେ? ଏନକ୍ୱାରି ଯାହାଙ୍କୁ ନିର୍ଦ୍ଦେଶ ହେଇଛି, କୋର୍ଟ ଯାହାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୋଟାମୋଟି ଭାବେ ଆଜି ଘଟଣା 20 ତାରିଖକୁ ବର୍ତ୍ତମାନ ସ୍ଥଗିତ ରହିଲା। LVA ଆମେ ଯେଉଁ ଆଜି ଆପ୍ଲାଏ କରିଛୁ ତାରି ଉପରେ ସେଦିନ ଶୁଣାଣି ହେବ। ତେଣୁ ଯେହେତୁ ସେ ସହଯୋଗ କଲା ନାହିଁ ବ୍ରେନ୍ ମ୍ୟାପିଂ ପାଇଁ, ତେଣୁ ଆଜି ତାହା ଖାରଜ ହୋଇଛି। ଅପରପକ୍ଷରେ ଆବେଦନ ମଧ୍ୟ ଗ୍ରହଣ କରିଛନ୍ତି, ସେଇଟା ସେଇ 20 ତାରିଖକୁ, ଏବଂ ତା ସହିତ ସୋସିଆଲ ବ୍ୟାକ୍ଗ୍ରାଉଣ୍ଡ ରିପୋର୍ଟ ତା'ର ମଧ୍ୟ ସେଇଦିନକୁ ଆସିବ। ନାଇଁ, ସୋସିଆଲ ବ୍ୟାକ୍ଗ୍ରାଉଣ୍ଡ ତା'ର ସ୍ୱତନ୍ତ୍ର ଅଫିସର ଅଛନ୍ତି, ସେ ସେଇଟାକୁ ଏନକ୍ୱାରି କରିକି ଦାଖଲ କରିବେ।